ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଧନୁର୍ଜୟପୁର ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଏହି ପଞ୍ଚାୟତର ସରପଞ୍ଚ ଯଶୋମନ୍ତ ନାୟକଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାର, ଏ ପିଠା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି କ'ଣ ଲାଗୁଛି? ପିଠା କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, ଯାହା ହେଉ ଆମର ବହୁତ ଲୋକ କିଛି ମାନେ ଗ୍ୟାଦରିଂ ହୋଇଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଏହା ପାଇଁ ଗତକାଲି ମାଇକ୍ ଆନାଉନ୍ସ କରିଥିଲୁ, ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଜଣାଇଥିଲୁ ଯେ ଯେମିତି ବହୁତ ସଂଖ୍ୟାରେ ଆମର ଲୋକ ଜମା ହେବେ, ସେଥିପାଇଁ ତା ସମସ୍ତଙ୍କୁ ଆମେ ପ୍ରଚାର କରିଥିଲୁ, ତେଣୁ ବହୁତ ଲୋକ ଜମା ହୋଇଛନ୍ତି ଆଉ, ସେଥିପାଇଁ ଆମେ ବହୁତ ଖୁସି। ଥ୍ୟାଙ୍କ ୟୁ। ସାର୍ ମହାନ୍ତ, ଧନୁପୁର ପିଏସ୍ ମେମ୍ବର। ସାର୍, ଆପଣ ଏଇ ପିଠା କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ଅଛି ଯେ ଏତେ ଲୋକ ପରିମାଣରେ ହୋଇଛନ୍ତି? ତା ପାଇଁ ତ ଆମର ସ୍ୱତନ୍ତ୍ର ରଖାହେଇଛି, ଘୋଡ଼ା ନାଚ, ମୁଣ୍ଡା ନାଚ, ପାଲା ରଖାହେଇଥିଲା, ତା ସହିତ ଆମର ଝୁମର ମଧ୍ୟ ରଖାହେଇଛି। ଆଉ ଯାହା ହଉ, ଗୋଟେ ବହୁତ ଖୁସିର କଥା ଯେ ଏଇ ପିଠା ଆଜି ନବୀନ ପଟ୍ଟନାୟକର ଏଇ ପ୍ରୋଗ୍ରାମ୍ ଦ୍ୱାରା ଆମେ ଫେର୍ ସେ ଆମ ଲୋକମାନଙ୍କ ସହିତ ଆମେ ଯାହା ହସ ଖୁସିରେ ଛିଡ଼ା ହେଇପାରୁଛୁ, ବହୁତ ଗୋଟେ ଖୁସିର କଥା। ଏଇଟା ଗୋଟେ ବହୁତ ଭଲ ଲାଗୁଛି ତାଙ୍କ ସହିତ ମିଶିବାର, ଏଇଟା ଗୋଟେ ଆମକୁ ଗୋଟେ ସରକାର ଯେଉଁ ଯୋଜନା କରୁଥିଲେ ବହୁତ ତାଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଏହି କାର୍ଯ୍ୟକ୍ରମରେ ବିପିଏମ୍ ମଧୁସ୍ମିତା ଦାସ ଯୋଗଦାନ କରି ମିଶନ ଶକ୍ତିର ଅଗ୍ରଗତି କିପରି ହୋଇପାରିବ ତାହା ସହିତ ମିଶନ ଶକ୍ତିକୁ ଆଗକୁ ନେବାକୁ ସରକାର କି କି ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି ଏବଂ କି କି ସୁବିଧା ରଖିଛନ୍ତି ସେ ସମ୍ପର୍କରେ ଅବଗତ କରିଥିଲେ। ମୋ ପରିଚୟ ହେଉଛି, ମୁଁ ଧନୁଜୟପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ। ସାର୍, ଏ ପିଠା କାର୍ଯ୍ୟକ୍ରମ କେମିତି କ'ଣ କଲେ ଯେ ଏତେ ଲୋକ ପରିମାଣରେ ହେଲେ? ଆମେ ଲୋକମାନଙ୍କୁ ଆନାଉନ୍ସ କରିଲୁ, ଲୋକମାନଙ୍କୁ ପ୍ରଚାର କରିଲୁ, ତାଙ୍କୁ ଆକୃଷ୍ଟ କରିବା ପାଇଁ ପାଲା, ଝୁମର ନାଚ, ସାର୍ ଠିକ୍ ଅଛି। ଏହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତିଳୋତ୍ତମା ମହାକୁଡ଼ ଯୋଗଦାନ କରି କହିଲେ, ବର୍ତ୍ତମାନ ସରକାର ମଧୁବାବୁ ପେନ୍ସନ୍ ଯୋଜନାର, ବିଜୁ ସ୍ୱାସ୍ଥ୍ୟ ବୀମା, ବିଜୁ ଜ୍ୟୋତି ପରି ଯୋଜନା ଚାଲୁ ରହିଛି। ସରକାର ବର୍ତ୍ତମାନ ଚଳାଇଥିବା ସବୁ ଯୋଜନାରେ କିପରି ସାମିଲ ହୋଇପାରିବେ ସେ ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବିଦ୍ୟୁତ୍ ବିଭାଗର ଅଧିକାରୀ ପୁରୁଷୋତ୍ତମ ସିଂ କହିଲେ, ବର୍ତ୍ତମାନ ପ୍ରତି ରାସନ କାର୍ଡ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର 4 ଲେଖାଏଁ LED ବଲ୍ବ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରତି ରାସନ କାର୍ଡ ହିତାଧିକାରୀ ସରକାର ଯୋଗାଉଥିବା LED ବଲ୍ବ ନେଇ ନିଜ ଘରକୁ ଅନ୍ଧାରରୁ ମୁକ୍ତ ଦିଅନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ନାଏବ ସରପଞ୍ଚ ମୁକ୍ତା ମୁଣ୍ଡା, ସମିତି ସଭ୍ୟ ସୁଶୀଲ କୁମାର ମହାନ୍ତ ପ୍ରମୁଖ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ କର୍ତ୍ତୃପକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।